ଆଖିରେ ଅନେକ ସ୍ୱପ୍ନ, ମନରେ ଭବିଷ୍ୟତର ଚିନ୍ତା। ପାଠ ପଢ଼ି ଭଲ ଚାକିରିଟିଏ କରିବ, ଗରିବ ବାପାର ବୋଝକୁ ଟିକେ ହାଲକା କରିବ, ଆଉ ବାପା ମଧ୍ୟ ସମାନ ସ୍ୱପ୍ନ ଦେଖେ। ପୁଅ ଭଲ ପାଠ ପଢ଼ିବ ବୋଲି ବାପା ଆ ଘରେ ତା ଘରେ ମୂଲ ଲାଗି ପରିବାର ଚଳାଇବା ସହିତ ବହୁ କଷ୍ଟରେ ପୁଅକୁ ପାଠ ପଢ଼ାଇଥିଲେ। ହେଲେ ଦୈବ ସେତକ ବି ସହିଲାନି, ଆଜି ସିଏ ରକ୍ତ କର୍କଟ ଭଳି ଦୂରାରୋଗରେ ପୀଡ଼ିତ। ତାର ସବୁ ଆଶା ଯେମିତିକି ମଉଳି ମଉଳି ଯାଉଛି। ନବମ ଶ୍ରେଣୀରେ ମେଧାବୀ ଛାତ୍ର ଆଶିଷ ଜେନା, ବାପା ଜଣେ ଦିନ ମଜୁରିଆ। ହେଲେ ଏଭଳି ପରିସ୍ଥିତିରେ ରକ୍ତ କର୍କଟ ରୋଗରେ ପୀଡ଼ିତ ପୁଅକୁ କିଭଳି ଚିକିତ୍ସା କରିବେ ତାକୁ ନେଇ ଚିନ୍ତାରେ ପରିପାଟ ଲୋକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପାଛଳ ପଞ୍ଚାୟତ ଦାଣ୍ଡି ସାହିରେ ଏକ ଛୋଟିଆ ଘରେ ରହୁଥିବା ପରିବାର ଉପରେ ସତେ ଯେମିତି ବିପଦ ମାଡ଼ି ଆସିଛି। ପୁଅ ବଡ଼ ହେଲେ ପରିବାରର ଦୁଃଖ ଦୂର ହେବ ବୋଲି ଆଶା ରଖିଥିଲେ ସମସ୍ତେ। ହେଲେ ହଠାତ୍ ଆଶିଷଙ୍କ ଜୀବନରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଲା। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଟକ ନେଇଗନି, ନେଇକି ଯିବା ଭିତରେ ଯାଇକି ସେଠି ଟେଷ୍ଟ ସବୁ କରାଇଲେ, ଟେଷ୍ଟ କରିବା ଭିତରେ ବ୍ଲଡ଼ କ୍ୟାନ୍ସର ବୋଲି କହିଲେ। ମୋର ଯେତିକି ପଇସା ଥିଲା ମୁଁ ସେତିକି ନେଇକି ଟ୍ରିଟମେଣ୍ଟ କରିନି, ତେଣୁ ଭାବୁଛି ଏଠାରେ ଯଦି ସରକାର ତରଫରୁ କିଛି ମୋତେ ସାହାଯ୍ୟ ମିଳିଲା ତାହେଲେ ମୁଁ ଛୁଆଟାକୁ ଭଲ କରିକି ଇତିକି ଆସନ୍ତି। ଯାହା ହଉ ସେ ଦିନ ମଜୁରିଆ ଖଟିଖିଆ ଲୋକ, ତେଣୁ ଆମେ ଗାଁବାଲା କିଛି ସାହାଯ୍ୟ କରିକି ତାକୁ ଟ୍ରିଟମେଣ୍ଟ ବର୍ତ୍ତମାନ କରାଉଛୁ। ଈଶ୍ୱରଙ୍କ ଇଚ୍ଛା, ଈଶ୍ୱରଙ୍କ ଦୟାରୁ ଯଦି ସରକାରୀ ସ୍ତରରୁ କିଛି ସାହାଯ୍ୟ ମିଳନ୍ତା ତାହେଲେ ସେ ତା ବାପା ଟିକେ କି ପିଲାଟି ଭଲ ହେଇଯାଆନ୍ତା। ଆମେ ଭାବିଥିଲୁ ବୁଢ଼ା ବୁଢ଼ୀ ହେଇଗଲେ ଆମ ପୁଅ ବଡ଼ ମଣିଷ ହେଇକି ଚାକିରି ବାକିରି କରି ଦେଖିଲା ବେଳକୁ ଆମେ ଦିଅ ନା କର୍ଜ ଦାମରେ ବୁଡ଼ି ମରୁଛୁ, ଛୁଆଟା ରୋଗ ସଚ୍ଚାରେ ପଡ଼ିଛି। ଗୋଟେ ବୋଲି ପୁଅ ଯାହା ମାଗୁଥିଲା ତାକୁ ଦେଉଥିଲୁ, ଏଇ ସହିତ ଆମ ଦୁଃଖ ଆମକୁ ବଳେଇ ଯାଉଛି। ଆଶିଷ ଦୀର୍ଘ ଚାରି ମାସ ହେଲା ଏଭଳି ରକ୍ତ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ ଯାହା କିଛି ବି ଅର୍ଥ ସମ୍ବଳ ଥିଲା ତାହା ମଧ୍ୟ ବିକ୍ରି ହୋଇସାରିଲାଣି। ଅଧିକ ଚିକିତ୍ସା ନିମନ୍ତେ କଟକରେ ଘର ଭଡ଼ା ନେଇ ଚିକିତ୍ସା କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଆଶିଷର ବାପା ଅଜୟ ଜେନା ଦିନ ମଜୁରିଆ ହୋଇଥିବାରୁ ଚିକିତ୍ସା କରିପାରୁନଥିବା ଅସହାୟ ପ୍ରକାଶ କରିଛନ୍ତି। ଏମିତି ସମୟରେ ଘର ଚଳାଇବା ବି ମୁସ୍କିଲ ହୋଇପଡ଼ିଛି। ଆଶିଷଙ୍କ ଏଭଳି ସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ। ସେପଟେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କ୍ଷିତିଶ କୁମାର ନାୟକଙ୍କୁ ଏନେଇ ଅବଗତ କରିବା ପରେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଶିଷ କୁମାର ଜେନା, ଯିଏକି ଆମ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର, ସେ ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ହେଉଛି। ଆମେ ବିଦ୍ୟାଳୟ ତରଫରୁ ତା'ର ଏଇ ଚିକିତ୍ସା ପାଇଁ କିଛି ସାହାଯ୍ୟ ମଧ୍ୟ କରିଥିଲୁ ଏବଂ ତାହା ତା ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ ତାକୁ କିଛି ଆର୍ଥିକ ପ୍ରୋତ୍ସାହନ ଦେଲେ, ଆର୍ଥିକ ସାହାଯ୍ୟ କଲେ ସେ ନିଶ୍ଚିତ ଏହି ରୋଗରୁ ଚିକିତ୍ସା କରି ମୁକ୍ତି ଲାଭ କରିପାରିବ। ଲିକୋମିଆ ରହୁଛି, ବ୍ଲଡ଼ କ୍ୟାନ୍ସର, ତାଙ୍କର ହିମୋଗ୍ଲୋବିନ୍ର ମାନେ ରକ୍ତର ହିମୋଗ୍ଲୋବିନ୍ ପରିମାଣ କମିଯାଇପାରେ, ତ ସେଥିପାଇଁ ବ୍ଲଡ଼ କେମିତି ଦିଆଯାଇପାରିବ, ରେଗୁଲାରଲି ସେ ବ୍ଲଡ଼ ନେଇପାରିବେ ସେ ପ୍ରକାର ବ୍ୟବସ୍ଥା ଆମର ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ରେ ଅଛି। ତା ସହିତ ଯଦି ଆମର ମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଯଦି କିଛି ଚିକିତ୍ସା ସମ୍ବନ୍ଧୀୟ ତାକୁ ସହାୟତା ଆମେ କରିପାରିବୁ, ସେ ପ୍ରକାର ବି ସବୁପ୍ରକାର ସହାୟତା ଦିଆଯିବ ବୋଲି ମୁଁ ଆଶ୍ୱାସ ଦେଉଛି। ଯଦି କେହି ସହୃଦୟ ବ୍ୟକ୍ତି ଆଶିଷଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ଏହି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ନାମ ଆଶିଷ ଜେନା, ପିତା ଅଜୟ କୁମାର ଜେନା, ଗ୍ରାମ ଦାଣ୍ଡି ସାହି, ଗ୍ରାମ ପଞ୍ଚାୟତ ପାଛଳ, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର, 7550012। ଏକାଉଣ୍ଟ ନମ୍ବର 4523020100889990। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବାଳମକୁଳି। IFSC କୋଡ୍ UBI NO 545236। ମୋବାଇଲ ନମ୍ବର 8658811657। ଆପଣଙ୍କ ଛୋଟ ପ୍ରୟାସ ମାଧ୍ୟମରେ ଆଶିଷଙ୍କୁ ହୁଏତ ବଞ୍ଚାଇ ଦେଇପାରିବେ। ଯାଜପୁର ବିଞ୍ଝାରପୁରରୁ ଗୁଲସାହାନା ୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।